କହିପାରିବା ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କିଭଳି ବର୍ତ୍ତମାନ ଇଭାକୁଏଟ୍ କରାଯିବ, ଲୋକମାନଙ୍କୁ ସ୍ଥାନାନ୍ତରଣ କିଭଳି କରାଯିବ, ଯେହେତୁ ଟାର୍ଗେଟ୍ ବର୍ତ୍ତମାନ SRC ଦେଇଛନ୍ତି ସମସ୍ତ ଜିଲ୍ଲାପାଳମାନଙ୍କୁ ଯେ ଆଜି ଅପରାହ୍ନ ଅର୍ଥାତ 3ଟାରୁ 4ଟା ଭିତରେ ସମସ୍ତ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ କରାଯିବ, ଏବଂ ଯାହା ବର୍ତ୍ତମାନ ଅପଡ଼େଟ୍ ଅଛି ଯେ ପାଖାପାଖି 20,000 ଲୋକଙ୍କୁ ଏହାରି ଭିତରେ ସ୍ଥାନାନ୍ତରଣ କରାଗଲାଣି। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟୁଛି ବର୍ତ୍ତମାନ ଯେହେତୁ ବର୍ଷା ଆରମ୍ଭ ହୋଇଗଲାଣି, ପବନ ଟିକେ ଟିକେ ଆରମ୍ଭ ହୋଇଗଲାଣି, ତ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବା ପାଇଁ ସେ ଯେଉଁ ପ୍ରକ୍ରିୟାରେ ଟିକେ ବାଧା ସୃଷ୍ଟି ହେଉଛି, ତାକୁ କିଭଳି ସେଇ ବାଧାକୁ ଗୋଟେ ପ୍ରକାର ସାମ୍ନା କରି ସ୍ଥାନାନ୍ତରଣ କରାଯିବ, ଏବଂ ଯେହେତୁ କରୋନାର ସମୟ ରହିଛି, ଯଦି କୌଣସି ଲୋକ ସ୍ଥାନାନ୍ତରଣ ପ୍ରକ୍ରିୟା ବେଳେ ଓଦା ହେଉଛନ୍ତି କିମ୍ବା କିଛି ସେଭଳି କଥା ସାମ୍ନା କରୁଛି, ତାଦ୍ୱାରା ମଧ୍ୟ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି, ଏବଂ ସେଲ୍ଟର ହାଉସ୍ରେ ମଧ୍ୟ ସେମାନେ ଯେତେ ଶୀଘ୍ର ପହଞ୍ଚିବେ ସେମାନଙ୍କ ଟେଷ୍ଟିଂ କରାଯିବ, ଟେଷ୍ଟିଂ କରାଯାଇ ସେମାନଙ୍କୁ ମାସ୍କ ଦିଆଯିବ, ସାନିଟାଇଜର ଦିଆଯିବ, ଯାହା ଯାହା ସବୁ ଗାଇଡ଼ଲାଇନ୍ ରହିଛି ତାକୁ କିଭଳି ସଠିକ୍ ଭାବରେ ଅନୁପାଳନ କରାଯିବ, ସେ ଦିଗରେ ମଧ୍ୟ ଜିଲ୍ଲାପାଳମାନେ ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି। କିନ୍ତୁ ସେମାନେ କେତେ ଶୀଘ୍ର ପହଞ୍ଚିବେ ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏବଂ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ କେତେ ପ୍ରସ୍ତୁତ ହୋଇଅଛି ତାହା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଦେଖନ୍ତୁ ଗତକାଲି ଆମର ଯେଉଁ ଦୃଶ୍ୟ ସବୁ ସାମ୍ନାକୁ ଆସିଥିଲା ଯେ କିଭଳି ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ସେଠି ଲୋକମାନେ କିଭଳି ରହିବେ ତାହା ଆଉ ଗୋଟିଏ ଚିନ୍ତା ପ୍ରକଟ କରୁଛି। ଅନ୍ୟପଟେ ଯାହା ଅପଡ଼େଟ୍ ଅଛି ବର୍ତ୍ତମାନର, ଆପଣ ଦେଖିବେ ଯେ ବାତ୍ୟାର ବେଗ ଏହାରି ଭିତରେ ଟିକିଏ ବଢ଼ିଛି। ପୂର୍ବରୁ ଦେଖିବେ ଆପଣ ବାତ୍ୟା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା, ବର୍ତ୍ତମାନ ଏହା ଟିକିଏ ବଢ଼ି 10 କିଲୋମିଟର ବେଗରେ ଘଣ୍ଟା ପ୍ରତି ଏହା ଆଗକୁ ବଢ଼ୁଛି, ଏବଂ ପାରାଦ୍ୱୀପଠୁ 320 କିଲୋମିଟର ଦୂରରେ ଅଛି, ଏବଂ ଆପଣ ଦେଖିବେ ବାଲେଶ୍ୱରଠୁ 430 କିଲୋମିଟର ଏବଂ ଦୀଘାଠୁ 420 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି, ଏବଂ ଆଉ 12 ଘଣ୍ଟା ଅପେକ୍ଷା ଏହା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ସେ ସମୟରେ ଜଣାପଡ଼ିବ ଯେ ଏହାର ଆହୁରି ଗୋଟେ କ୍ଲାରିଫାଏ ହୋଇଯିବ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଯେ ଏହାର ଆଉ କେତେ ପ୍ରଭାବ ରହିବ, ଏହା କେତେ ପ୍ରଭାବଶାଳୀ। ଅନ୍ୟପଟେ ଯେହେତୁ ଏହା ବେଗ ଟିକେ ଟିକେ ମଝିରେ ମଝିରେ କମିଯାଉଛି ଏବଂ ଜିଗ୍ଜାକ୍ ହୋଇ ଆସୁଛି, ସେଥିପାଇଁ ପ୍ରକୃତ କୁହାଯାଇପାରୁନି ନିର୍ଦ୍ଦିଷ୍ଟ ଭାବରେ କେଉଁଠି ହିଟ୍ କରିବ, କିନ୍ତୁ ଯାହା ଆକଳନ ରହୁଛି ବାଲେଶ୍ୱର କିମ୍ବା ଧାମରା ଚାନ୍ଦବାଲି ଭିତରେ କେଉଁଠି ହିଟ୍ କରିବ, ତ ସେ ଦୃଷ୍ଟିକୋଣରୁ 2ଟି ଜିଲ୍ଲା ପାଇଁ ସବୁଠୁ ବର୍ତ୍ତମାନ ବେଶୀ ବିପଦ ସୃଷ୍ଟି ହେଉଛି, ଭଦ୍ରକ ଏବଂ ବାଲେଶ୍ୱର। ଏବଂ କୁହାଯାଉଛି ବାଲେଶ୍ୱର ପାଇଁ ଗୋଟେ ପ୍ରକାର ଅଧିକ ବିପଦ ରହିଛି, ଯେହେତୁ ବାଲେଶ୍ୱରରେ ହିଟ୍ କରିବ ସେଥିପାଇଁ ବାଲେଶ୍ୱର ବର୍ତ୍ତମାନ ବିପଦ ବଳୟ ଭିତରେ ରହିଛି। ସେ ଦୃଷ୍ଟିକୋଣରୁ ଆପଣ ଦେଖିବେ NDRF ଟିମ୍କୁ ସମ୍ପୂର୍ଣ୍ଣ ସଜାଗ କରାହୋଇଛି, ODRAF ଟିମ୍କୁ ସମ୍ପୂର୍ଣ୍ଣ ସଜାଗ କରାହୋଇଛି, ଏବଂ ବିଭିନ୍ନ ଯେଉଁମାନେ ବାତ୍ୟା ପରବର୍ତ୍ତୀ ସମୟରେ ପୁନରୁଦ୍ଧାର କାର୍ଯ୍ୟ ଲାଗିବେ ସେମାନଙ୍କୁ ମଧ୍ୟ ସଜାଗ କରି ରଖାହୋଇଛି। ବିଶେଷ କରି ଆପଣ ଦେଖିବେ 52ଟି NDRF ଟିମ୍ କେନ୍ଦ୍ର ସରକାର ପଠାଇଛନ୍ତି, ଓଡ଼ିଶାରେ ବାତ୍ୟା ମୁକାବିଲା କରିବେ, ସେମାନେ ରାଜ୍ୟ ସରକାରକୁ ସାହାଯ୍ୟ ସହଯୋଗ କରିବେ, ସ୍ଥାନାନ୍ତରଣ ପ୍ରକ୍ରିୟାରେ ପୁନରୁଦ୍ଧାର କାର୍ଯ୍ୟରେ ସ୍ଥାନାନ୍ତରଣ କରିବେ। ପୂର୍ବରୁ ଆପଣ ଦେଖିବେ ଅମ୍ଫାନ ହେଉ, ଫନି ହେଉ, ସେ ସମୟରେ ମାସାଧିକ କାଳ NDRF ଟିମ୍ ଏଠି ଆସି ରାଜ୍ୟ ସରକାର ସାହାଯ୍ୟ ସହଯୋଗ କରିଥିଲେ। ତତ୍କ୍ଷଣାତ୍ ରାସ୍ତା ସଫା କରିବାଠୁ ଆରମ୍ଭ କରି ବିଦ୍ୟୁତ୍ ବ୍ୟବସ୍ଥା ସଠିକ୍ କରାଯିବା, ଏସବୁ ଦିଗରେ ସରକାରଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ, ସ୍ଥାନୀୟ ଅଧିକାରୀଙ୍କୁ ସାହାଯ୍ୟ ସହଯୋଗ କରିଥିଲେ।